ନମସ୍କାର। ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ମଳୟ ରଞ୍ଜନ ମିଶ୍ର। ଶ୍ରୀକ୍ଷେତ୍ର ପୁରୀରେ ରଥ ଉପରେ ବିଜେ ଶ୍ରୀଜୀଉଙ୍କର ଆଜି ସୁନାବେଶ ଅନୁଷ୍ଠିତ ହେବ। ଅପରାହ୍ନ 4:30ଟାରୁ ଠାକୁରଙ୍କର ସୁନାବେଶ କରାଯିବ। ରାତି 8ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କରିପାରିବେ। ସିଂହଦ୍ୱାର ସମ୍ମୁଖରେ ରଖାଯାଇଥିବା 3 ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜି ଭୋର 5ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପୁରୀ ସହରାଞ୍ଚଳରେ କର୍ଫ୍ୟୁକୁ କୋହଳ କରାଯାଇଛି। ତେବେ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କଡ଼ାକଡ଼ି କରାଯିବ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। ସୁରକ୍ଷା ଲାଗି ରଥ ଚାରିପଟେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବଳର ଯବାନଙ୍କୁ ନିୟୋଜିତ କରାଯାଇଛି। ଆସନ୍ତାକାଲି ରଥ ଉପରେ ଠାକୁରଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ ଏବଂ ଏହାପରେ ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ ଜଗନ୍ନାଥ ମନ୍ଦିର ପରିସରରେ ଗତକାଲି ପ୍ରତୀକାତ୍ମକ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେରେ ଅସ୍ଥାୟୀ ମାଉସୀମା ମନ୍ଦିରରୁ ମୁଖ୍ୟ ମନ୍ଦିରକୁ ଫେରିଛନ୍ତି। ଅନୁମତିପ୍ରାପ୍ତ ସେବାୟତଙ୍କ ଦ୍ୱାରା ଠାକୁରଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ଗୋଟିଏ ଦେଶ ଏବଂ ଗୋଟିଏ ଗ୍ରିଡ୍ ବ୍ୟବସ୍ଥାରେ ଭାରତକୁ ଗ୍ୟାସ୍ ଆଧାରିତ ଅର୍ଥନୀତି ବନାଇବା ପାଇଁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଆନ୍ତର୍ଜାତିକ ଉର୍ଜା ଏଜେନ୍ସି ଏବଂ ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଗତକାଲି ଆୟୋଜିତ ପ୍ରଥମ ୱେବିନାରରେ ଅଂଶଗ୍ରହଣ କରି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ସେ କହିଛନ୍ତି ଉର୍ଜା ଚାହିଦାକୁ ଦୃଷ୍ଟିରେ ରଖି ଦେଶରେ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳକୁ ହ୍ରାସ କରିବା ପାଇଁ ପ୍ରାକୃତିକ ଗ୍ୟାସ୍ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆତ୍ମନିର୍ଭର ଭାରତ ନିର୍ମାଣ ଦିଗରେ ପ୍ରାକୃତିକ ଗ୍ୟାସ୍ର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି ସେ ସୂଚନା ଦେଇଛନ୍ତି। ଗ୍ୟାସ୍ ଆଧାରିତ ଅର୍ଥନୀତି ପ୍ରସ୍ତୁତ କରିବା ଲାଗି ଦେଶରେ ନିଆଯାଇଥିବା ପଦକ୍ଷେପଗୁଡ଼ିକ ଉପରେ ଶ୍ରୀ ପ୍ରଧାନ ଏହି ୱେବିନାରରେ ଆଲୋକପାତ କରିଥିଲେ। ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 251 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,316ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 25 ରହିଛି। ନୂତନ ଆକ୍ରାନ୍ତଙ୍କ ମଧ୍ୟରୁ 208 ଜଣ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ 43 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ସମୟ ମଧ୍ୟରେ 164 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ କରୋନା ଆରୋଗ୍ୟ ସଂଖ୍ୟା 5,353କୁ ବୃଦ୍ଧି ପାଇଛି। 2019-20 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାରୀ ଗ୍ରୁପ୍ ଏ ଏବଂ ବି ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ସମ୍ପର୍କିତ ମୂଲ୍ୟାଙ୍କନ ରିପୋର୍ଟ ଦାଖଲ କରିବାର ସମୟସୀମାକୁ ବୃଦ୍ଧି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଏହି ସମୟସୀମା ସେପ୍ଟେମ୍ବର 15କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ଗତ 30 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। କୋଭିଡ୍-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସମ୍ପୃକ୍ତ ଅଧିକାରୀମାନେ ନିଜ ରିପୋର୍ଟ ଅନ୍ଲାଇନ୍ ମାଧ୍ୟମରେ ଏହି ବର୍ଦ୍ଧିତ ସମୟସୀମା ମଧ୍ୟରେ ଦାଖଲ କରିବେ ଏବଂ ଉଚ୍ଚପଦସ୍ଥ ଅଧିକାରୀ ଏହାର ସମୀକ୍ଷା କରି ଆସନ୍ତା ଡିସେମ୍ବର 15 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ବିଜ୍ଞପ୍ତିରେ କୁହାଯାଇଛି। ରାଜ୍ୟରେ ବସ୍ ଭଡ଼ା ପୁଣିଥରେ ବୃଦ୍ଧି ପାଇଛି। କିଲୋମିଟର ପିଛା 2ରୁ 4 ପଇସା ବୃଦ୍ଧି କରାଯାଇଛି। ତୈଳ ଦର ବୃଦ୍ଧି ପରିପ୍ରେକ୍ଷୀରେ ଏହି ବସ୍ ଭଡ଼ା ବୃଦ୍ଧି ଘଟିଛି ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 70ରୁ 72 ପଇସା ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 73ରୁ ବୃଦ୍ଧି ପାଇ 75 ପଇସା ହୋଇଛି। ସେହିଭଳି ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ାରେ କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି। ଗତ ମାସରେ ରାଜ୍ୟରେ 2,694 କୋଟି ଟଙ୍କା ପରୋକ୍ଷ ଟିକସ ଆଦାୟ କରାଯାଇଛି। ଗତବର୍ଷ ଜୁନ୍ ମାସ ତୁଳନାରେ ଟିକସ ଆଦାୟ ପରିମାଣ ହ୍ରାସ ପାଇଛି ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ ଏପ୍ରିଲ ଏବଂ ମେ ମାସ ତୁଳନାରେ ଜୁନ୍ ମାସରେ ଟିକସ ସଂଗ୍ରହ ହାରରେ ଉନ୍ନତି ଘଟିଛି। ସାମ୍ପ୍ରତିକ କୋଭିଡ୍ ସଂକ୍ରମଣ ପରିସ୍ଥିତି ଦୃଷ୍ଟିରୁ ଟିକସ ହାର ହ୍ରାସ ପାଇଛି ବୋଲି ମନ୍ତ୍ରଣାଳୟ କହିଛି। ସୂଚନାଯୋଗ୍ୟ ଗତ ମାସରେ ସମଗ୍ର ଦେଶରେ ଜିଏସ୍ଟି ବାବଦରେ 90,917 କୋଟି ଟଙ୍କା ସଂଗ୍ରହ କରାଯାଇଛି। ଆଗାମୀ ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ପରୀକ୍ଷା ପାଇଁ ଆବେଦନକାରୀ ଚାହିଁଲେ ସେମାନଙ୍କ ପରୀକ୍ଷା କେନ୍ଦ୍ର ବଦଳାଇ ପାରିବେ। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ପକ୍ଷରୁ ଏହି ଘୋଷଣା କରାଯାଇଛି। ଆସନ୍ତା 7ରୁ 13 ତାରିଖ ଏବଂ 20ରୁ 24 ତାରିଖ ଦୁଇଟି ପର୍ଯ୍ୟାୟରେ କମିଶନଙ୍କ ୱେବ୍ସାଇଟ୍ରେ ପରୀକ୍ଷାର୍ଥୀ ସଂଶୋଧିତ ପରୀକ୍ଷା କେନ୍ଦ୍ର ପାଇଁ ଆବେଦନ କରିପାରିବେ ବୋଲି ଆୟୋଗଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ସୁନ୍ଦରଗଡ଼ ପୌରପାଳିକାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପର ଗତକାଲି ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ୱାର୍ଡ ବୁଲି ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଲୋକଙ୍କର ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବା ଲାଗି ସେ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକିରେ ଶେଷ ହେଲା। ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ଅପରାହ୍ନ 2ଟା 32 ମିନିଟ୍।